আজি তোমার নন্ডা করা যাও जेती की दूराल जेती की दूरा तारिणी बर्तमान आम माँ तारिणी घटका पहुंची जाइछु देखि पर तारिणी मा तो ठारू की दूरा तारिणी मा तो ठारू দেখি পাচ্ছ কেটে গহলি আমার সব এ পাখে অনেক টুটি পোকা হওয়া ভঞ্জাঙ্গ सुख तू मोर दुख तू तो नथिले मोर सब आशार तू मो जन्म तू मो मरण तो पाई हेला मोर जीवन धन्य तो नाली ने शेष परिणाम रही पड़े পুরা উঠু কেতে খুশি তারিণী মাঙ্ক পাখে আজ্ঞা ঘটমা তারিণী মন্দির পাখে আমি বর্তমান পৌঁছে যাইছু আর তারিণী মাঙ্ক দর্শন করে আমি বহু খুশি ও আনন্দিত লাগুছি বহুত মনক শান্তি লাগুছি হাই গাইস বর্তমানে ঘটমা তারিণী পীঠ অছু দর্শন করিয়া পাই দেখি পারছিলে কত বড় কলসি দেখি পারছিলে এটা পিবা টাঙ্কি পানি বর্তমান ভঞ্জাকর চুক্তি পকাই দিয়া হয়েছে দেখি পারছিলে কাহিরে কলে মেসিরে মেসিরে কলে খুরে খুরে
ଆମର ଭୋଗ ଆସିଯାଇଛି ଦେଖିପାରୁଥିବେ ଆମେ ବର୍ତ୍ତମାନ ଯିବୁ ପୂଜା କରିବା ପାଇଁ ଭିତରକୁ ତା'ର ମୋର ଯିବୁ ପୂଜା କରିବା ପାଇଁ ଭିତରକୁ ଯିବୁ ବର୍ତ୍ତମାନ ଆମେ ପୂଜା ସାରିକି ବର୍ତ୍ତମାନ ଆସିସାରିନି ଦେଖିପାରୁଥିବେ ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ସରିଯାଇଛି ବର୍ତ୍ତମାନ ଆମେ ଯିବୁ ତାରିଣୀ ମାଆଙ୍କୁ ଏବେ ବିଦାୟ ନେବୁ ମାଆଙ୍କୁ ଏଇଠୁ ଆଉ ଥରେ ନମସ୍କାର କରିଦେବି ପ୍ରଣାମ କରିବୁ ପହଞ୍ଚିଥିଲେ ଦେଖା ହେବ ଆପଣଙ୍କ ଦୟା ହେବେ ଏବେ ଭୋକ ପ୍ରବଳ ଆମେ ଖାଇବା ପାଇଁ ବର୍ତ୍ତମାନ ରହିଯାଇଛୁ ହାଇୱେ ଢାବାରେ ଆଣ୍ଡ କାଫେ ବର୍ତ୍ତମାନ ସମସ୍ତେ ଆସିଛନ୍ତି ଚାଲନ୍ତୁ ଭିତରେ ଟିକେ ବୁଲି ଆସିବା ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିଯାଇଛୁ ପାର୍କ ଏଠି ଦେଖିପାରୁଥିବେ ମାଙ୍କଡ଼ ତା'ର ଖାଇବାରେ ବ୍ୟସ୍ତ ଆଡ଼ୁ ଗୋଟେ ଆସୁଛି ମାଙ୍କଡ଼ ପାର୍କ ଭିତରେ କେତେ ସୁନ୍ଦର ମାଙ୍କଡ଼ ଅଛନ୍ତି ଖେଳୁଛନ୍ତି ତାଙ୍କର ଛୋଟିଆ ମାଙ୍କଡ଼ ମା ଝ ମା ପୁଅ ଦେବ ଭଲ କହୁଛ ରିଲ୍ସ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଛୋଟିଆ ଗୋଟେ ପୋଖରୀ ଅଛି ସୁଇମିଂ ହଉଛି ଦେଖିପାରୁଥିବେ ବୋଟିଂ ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ମନ ଲୋଭୁଥିଲେ ସେପଟେ ହାଇୱେଟା ଦେଖିପାରୁଛୁ ସେପଟେ ବସ୍ ଯାଉଛି ଗାଡ଼ି ସବୁ ସେପଟେ ଝୁନୁ ଆମର ସିଷ୍ଟର ଯାଉଛନ୍ତି ଆଗରେ ଶାଳେ ମାନେ ଫଟୋ ଉଠା ଠିଆ ହୁଅ ନା ଫଟୋ ଉଠ ପାଣିରେ ଚାଲୁନି ଦା ବର୍ତ୍ତମାନ ଆମେ ବୋଟିଂ କରିବୁ
ସାନ ଘାଗରାରେ ବୋଟିଂ କରିବୁ ବର୍ତ୍ତମାନ ଆମେ ଶିବଙ୍କ ପାଣିରେ ତୁମର ଅପେକ୍ଷାରେ ଆମେ ଅଛୁ ଚାଲ ଜୟ ଶ୍ରୀରାମ ବର୍ତ୍ତମାନ ଆମେ ସାନଘାଗରରୁ ବିଦାୟ ନେବୁ ବର୍ତ୍ତମାନ ବୁଲାବୁଲି ସରିଯାଇଛି ଏବେ ଆମେ ଯିବୁ ଡାଇରେକ୍ଟ ଘରକୁ କାହିଁକିନା ଏଇଠୁ ଆମର 350 kilometers ଆମ ଗାଁକୁ ଗଲାବେଳକୁ ଟାଇମ୍ ହୋଇଗଲାଣି ବର୍ତ୍ତମାନ 2:15 ଆମେ ସନ୍ଧ୍ୟାବେଳକୁ ପହଞ୍ଚିଯିବୁ ସନ୍ଧ୍ୟା 7-8 ଘରକୁ ପହଞ୍ଚିଯିବୁ ମୁଁ ଆପଣଙ୍କୁ ବାଟିରେ ସେୟାର କରିବି ଡେଲିଭରି